ମିତା, ଓ ମିତା, ଆରେଞ୍ଜମେଣ୍ଟ କର। ଆଜିର ଏଇ ଆସରର ଶେଷ କବିତା ଆନ। ଗୋଟେ ଗାଳ୍ପିକ ମୁହଁରୁ। ମୁଁ କବିତା ଲେଖେ ନାହିଁ। କବିତାର ଶୀର୍ଷକ ଗୋଟେ ଗାଳ୍ପିକର କବିତା। ବିକ୍ରମାଦିତ୍ୟ ପିଠି ପରି ତୋ ହୃଦୟରେ ଥିଲେ ବଳ, ତୁ ବୋହି ପାରିଥାନ୍ତୁ ପ୍ରେମର ବେତାଳ। ଏବେ ମୁଁ ପ୍ରେମ ଖୋଜେ ପ୍ରେମଚାନ୍ଦଙ୍କ ଗୋଦାନରେ, କେବେ କ୍ଷେତ୍ରବାସୀଙ୍କ ଦାଦନରେ, କେବେ ପ୍ରତିଭାଙ୍କ ଯାଜ୍ଞସେନୀରେ ତ କେବେ ରଞ୍ଜିତାଙ୍କ ପାପିନୀରେ। ସବୁଠି ପାଇଛି ଅଶ୍ରୁ ଢଳ ଢଳ ପ୍ରେମର ଭୂଗୋଳ। ସବୁଠି ପାଇଛି ଅଶ୍ରୁ ଢଳ ଢଳ ପ୍ରେମର ଭୂଗୋଳ। ତତେ ପାଇବା ନ ପାଇବା ମୋ କପାଳ, ମୋ ଭାଗ୍ୟ ଫଳ। ତତେ ଏତେ ବୁଝେଇଲା ପରେ ବି ତୁ ବୁଝିପାରିଲୁନି କୋଉଟା ସରଗ, କୋଉଟା ନରକ। ଶୋଷିଲା କାଉର ଥଣ୍ଟ ଆଉ ଲୋଭୀ ଅଣ୍ଡାବାଲିର ହସ ଭିତରର ଫରକ। ରାଧୁଆର ମିଛରେ ବି ବାଘଟିଏ, ବଉଳାର ସତରେ ବି ବାଘଟିଏ। ରାଧୁଆର ମିଛରେ ବି ବାଘଟିଏ, ବଉଳାର ସତରେ ବି ବାଘଟିଏ। ତ ପ୍ରେମ ଜଙ୍ଗଲରୁ ଫେରାର ହେଲା ପରେ ନିତି କେହି ଜଣେ ମତେ ଚୋବେଇ ଚୋବେଇ ଖାଉଥାଏ। ଗଛ କୋରଡ଼ରେ କଲିଜା ରହିପାରେ ବୋଲି ତ ମୁଁ ମାଙ୍କଡ଼ ବଞ୍ଚିଛି ଏଯାଏ। ଧନ୍ୟବାଦ। ଧନ୍ୟବାଦ ଗାଳ୍ପିକ କ୍ଷୀରୋଦ ବିଶ୍ୱାଳ। ତାଙ୍କ ମୁହଁରୁ ଖୁବ୍ ପ୍ରଭାବୀ କବିତା, ଖୁବ୍ ପ୍ରଭାବିତ କଲା।